ପ୍ରବଳ ଭିଡ଼ ଏବଂ ହୋହାଲ୍ଲା ଭିତରେ ଘଟୁଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏଠି ଶୋଇଥିବା ପୁରୁଷ ଲୋକଟି ଗୁରୁତର କରୋନା ଆକ୍ରାନ୍ତ ରୋଗୀ ମୃତ ପ୍ରାୟ ପଡ଼ି ରହିଛନ୍ତି। ମୃତ୍ୟୁ ସୁନିଶ୍ଚିତ ଜାଣି କାନ୍ଦିବା ଆରମ୍ଭ କରିଦେଲେଣି ତାଙ୍କ ପତ୍ନୀ। ଏହି ସମୟରେ ଭିଡ଼ ଭିତରୁ କିଏ ଜଣେ ଏକ ଶିଶିରୁ କିଛି ପାଣିଆ ବୁନ୍ଦା ତାଙ୍କ ଆଖିରେ ପକାଇ ଦେଉଛନ୍ତି। ଆଉ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟକ୍ତି ଜଣକ କିଛି ସମୟ ଭିତରେ ନିଜେ ଉଠି ବସୁଛନ୍ତି। ଏହା ଦେଖି ସମସ୍ତେ ତାଳି ମାରି ଖୁସିରେ ହୋ ହଲ୍ଲା ହେଉଛନ୍ତି। ବନ୍ଧୁଗଣ, ଏହି ଆଶ୍ଚର୍ଯ୍ୟଜନକ ଘଟଣାଟି କ'ଣ ଜାଣିବା ଆଗରୁ ଥରେ ଏସବୁ ଦୃଶ୍ୟ ଉପରେ ନଜର ପକାଇ ଦିଅନ୍ତୁ। କରୋନା ଗାଇଡଲାଇନକୁ ବେଖାତିର କରି ଏକାଠି ହୋଇଛନ୍ତି ହଜାର ହଜାର ଲୋକ। କାହା ମୁହଁରେ ମାସ୍କ ଅଛି ତ କାହାର ନାହିଁ। ସାମାଜିକ ଦୂରତାର ତ ଧଜିଆ ଉଡୁଛି। ସ୍ଥିତି ଏମିତି ଯେ ଏମାନଙ୍କୁ ପୋଲିସ ମଧ୍ୟ ସମ୍ଭାଳି ପାରୁନାହିଁ। ଦର୍ଶକ ବନ୍ଧୁ, ଏ ଭୟଙ୍କର ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲା ଅନ୍ତର୍ଗତ କ୍ରିଷ୍ଣାପାଟନମ ଗାଁର। ଏଠାକାର ଜଣେ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରୋନା ଔଷଧକୁ ନେଇ ଜୋରଦାର ଚର୍ଚ୍ଚା। ଏହି ଔଷଧରେ କରୋନା ରୋଗ ଭଲ ହୋଇଯାଉଛି ବୋଲି ପ୍ରଚାର ହୋଇଯିବା ପରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। କୁହାଯାଉଛି, କାଳେ ସାରା କୁର୍ନୁଲ ଜିଲ୍ଲାର ସମସ୍ତ କୋଭିଡ ହସ୍ପିଟାଲର କରୋନା ରୋଗୀମାନେ ହସ୍ପିଟାଲ ଛାଡ଼ି କ୍ରିଷ୍ଣାପଟ୍ଟନମ ଗାଁକୁ ମୁହାଁଇଛନ୍ତି। ଆଉ କ୍ରିଷ୍ଣାପଟ୍ଟନମ ଗାଁର ବି ଆନନ୍ଦୟା ନାମକ ଏହି ବ୍ୟକ୍ତି ଜଣକ ଏହି ଆଶ୍ଚର୍ଯ୍ୟଜନକ କରୋନା ଔଷଧ ପ୍ରସ୍ତୁତ କରିଛନ୍ତି। ଆନନ୍ଦୟା ଜଣେ ଆୟୁର୍ବେଦିକ ଡକ୍ଟର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ତାଙ୍କର ଏହି ଔଷଧକୁ ଆନ୍ଧ୍ରପ୍ରଦେଶରେ ଶାସନ କରୁଥିବା ୱାଇଏସ୍ଆର୍ ଦଳର ବିଧାୟକ ଓ ଜିଲ୍ଲା ସଭାପତି ଗୋବର୍ଦ୍ଧନ ରେଡ୍ଡି ଉଦ୍ଘାଟନ କରିବା ସହ ଏହାର ବିତରଣକୁ ପ୍ରୋତ୍ସାହନ କରୁଛନ୍ତି। ଏହି ଔଷଧର କରିସ୍ମା ସମ୍ପର୍କରେ ପ୍ରଚାର ହୋଇଯିବା ପରେ ଦୈନିକ 50ରୁ 60 ହଜାର ଲୋକ କୋଭିଡ ନିୟମ ଉଲ୍ଲଂଘନ କରି କ୍ରିଷ୍ଣାପଟ୍ଟନମ ଗାଁରେ ପହଞ୍ଚୁଛନ୍ତି। ସ୍ଥିତି ଏମିତି ଯେ ପୋଲିସ ମଧ୍ୟ କିଛି କରିପାରୁନାହିଁ। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ରାଜ୍ୟ ସରକାର ଔଷଧ ବିତରଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୁରନ୍ତ ଏହି ଔଷଧର ଯାଞ୍ଚ ପାଇଁ ଆୟୁଷ ବିଭାଗର ଗୋଟିଏ ଟିମ୍ ପଠାଇବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ଏକ ଡାକ୍ତରୀ ଦଳ ସରକାରଙ୍କୁ ରିପୋର୍ଟ ଦେଇ କହିଛି ଯେ ଏହା ଏକ ଆୟୁର୍ବେଦିକ ଔଷଧ। ବର୍ତ୍ତମାନ ସୁଦ୍ଧା ଔଷଧ ଖାଇଥିବା କୌଣସି ରୋଗୀ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଥିବା ଅଭିଯୋଗ କରିନାହାନ୍ତି। ଆମ ସାମ୍ନାରେ ଜଣେ ଗୁରୁତର କରୋନା ରୋଗୀ ଆଶ୍ଚର୍ଯ୍ୟଜନକ ଭାବରେ ସୁସ୍ଥ ଅନୁଭବ କରିଛନ୍ତି। ସ୍ଥିତିକୁ ଦେଖି ଆନ୍ଧ୍ରପ୍ରଦେଶ ସରକାର ଏହି ଔଷଧ ପ୍ରସ୍ତୁତ କରୁଥିବା ଆୟୁର୍ବେଦିକ ଡାକ୍ତର ବି ଆନନ୍ଦାୟାଙ୍କୁ ରାଜଧାନୀ ଅମରାବତୀକୁ ସ୍ଥାନାନ୍ତର କରିଛନ୍ତି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।